ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ଭାବେ ପାରାଳାଖ୍ୟମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ରୂପେଶ ପ୍ରାଣିଗ୍ରାହୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗଜପତି ଜିଲ୍ଲା ସଦର ମହକୁମା ପାରାଳାଖ୍ୟମୁଣ୍ଡି ସ୍ଥିତ ନିଜ ବାସଭବନଠାରୁ ନେତା କର୍ମୀଙ୍କ ସହ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଜି ମୋ ପାଇଁ ପାରାଳାଖ୍ୟମୁଣ୍ଡିବାସୀମାନେ ନିର୍ବାଚନ ମଣ୍ଡଳୀ ଯେତିକି ଜନସାଧାରଣ ଆସିଛନ୍ତି, ଆପଣମାନେ ସମସ୍ତେ ଦେଖିଥିବେ ଗ୍ରାମାଞ୍ଚଳର ଯେଉଁ ବିକାଶ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ହାତମୁଠାକୁ ଟାଣ କରିବା ପାଇଁ ଆଜି ଗ୍ରାମାଞ୍ଚଳରୁ ହଜାର ହଜାର ଲୋକ ଆସିକି ଜନସମର୍ଥନ ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ସେଇଟା ସୁନିଶ୍ଚିତ, ସିଏ ତ ଷଷ୍ଠଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ ଗାଦିରେ ବସିବେ, କିନ୍ତୁ ଏଥର ବିଜୁ ଜନତା ଦଳ ତରଫରୁ ପାଖରେ ରୂପେଶ ପାଣିଗ୍ରାହୀ ଯେଉଁ ମୁଁ ବହୁତ ଭାବମାତ୍ର ଭୋଟ୍ ଯାଇକି ଜିତିବାକୁ ଯାଉଛି। ଆଜ୍ଞା, ମୁଦ୍ଦା ତ କିଛି ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ବିକାଶ ଯୋଜନା କରିଛି, ଉନ୍ନତିମୂଳକ ଯୋଜନା ପ୍ରଗତି ପାଇଁ ଯେଉଁ ମାନ୍ୟବର କରି ଆସୁଛନ୍ତି ସେଇଟା ହିଁ ନେଇକି ପହଞ୍ଚିବୁ, ସେଇଟା ହିଁ ମୋର ଲକ୍ଷ୍ୟ ରହିଛି, ଆଉ ଆଗାମୀ ଦିନରେ ଆହୁରି ଉନ୍ନତି ହେବା କାମ ଯାଉଛି। ଏହି ଶୋଭାଯାତ୍ରାରେ ପାରାଳାଖ୍ୟମୁଣ୍ଡି ନିର୍ବାଚନ ମଣ୍ଡଳୀର ତିନି ଗୋଟି ବ୍ଲକ ଗୁର୍ମା, ଗୋଷାଣୀ, କାଶୀନଗର ଏବଂ ପାରାଳ ପୌର ପରିଷଦ ଅଞ୍ଚଳର ବହୁ ନେତା କର୍ମୀ ଯୋଗଦେଇ ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ପାରମ୍ପରିକ ଆଦିବାସୀ ନୃତ୍ୟ ପରିବେଷଣ କରିଥିଲେ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ। ତାଙ୍କ ସହ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଜିଲ୍ଲା ଯୁବ ସଭାପତି ଏସ୍ ଲିଙ୍ଗରାଜ, ପ୍ରଦୀପ ନାୟକ, ନିର୍ମଳା ସେଠୀ, ଲକ୍ଷ୍ମୀକାନ୍ତ ପରିଝା ପ୍ରମୁଖ ଉପସ୍ଥିତ ଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ।